ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଫୋର୍ ଇଡ଼ିଅଟ୍ ମ୍ୟୁଜିକ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆମର ଫୋର୍ ଇଡ଼ିଅଟ୍ ମ୍ୟୁଜିକ୍ କ୍ରିଏସନ୍ର ଫାଷ୍ଟ ବ୍ଲଗ୍। ଏଥିରେ ମୁଁ ଯାଇଥିଲି, ଦେଓଝର ଯାଇଥିଲି ଭାଇ ଆଉ ଦେଇ ସହିତ ଆଉ ଭଣଜା ଭାଣିଜୀ ସହିତ ବୁଲାବୁଲି କରିବାକୁ। ମନ୍ଦିରରେ ତ ମୋବାଇଲ ଆଲାଉ ନାହିଁ। ମନ୍ଦିରରୁ ଆସିଲା ପରେ, ମାନେ ଚାଲିକି ପୂଜା ସାରିକି ଆସିଲା ପରେ ମୁଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଥିଲି ଫାଷ୍ଟ ଟାଇମ୍ ପାଇଁ। ଆଉ ଭଏସ୍ ପରେ ଦେଉଛି, ମୁଁ ଭଏସ୍ ପରେ ଦେଉଛି। ମୁଁ ତ ଫାଷ୍ଟ ଏଡ଼ିଟିଂ ବି ଭଲସେ ଜାଣିନି ଆଉ କିଛି ମ୍ୟୁଜିକ୍ ବି ପକାଉନି ଏଥିରେ। ଭିଡ଼ିଓରେ ନର୍ମାଲି ଯାହା ଭଏସ୍ରେ ପରେ କଥା କହୁଛି ମୁଁ। ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍, କେମିତି ଆଗକୁ ବନେଇବା କି ନାହିଁ, ନାଇଁ ମ୍ୟୁଜିକ୍ ଖାଲି ଆଣିବା, ଆପଣମାନେ କମେଣ୍ଟ କରନ୍ତୁ। ଇଏ ମୋ ଭାଣିଜୀ ଟାଟା କରୁଛି। ଭଣଜା ଭାଣିଜୀଙ୍କ ବହୁତ ମସ୍ତି ହେଲା। 4 ଦିନ ପୁରା ରହିକି ବୁଲାବୁଲି ସବୁ ମସ୍ତ ହେଲା। ମୋ ଭଣଜା ବାହାରିଛି ଫଟୋ ଉଠେଇବ ବୋଲି। ମୁଁ ଏକରେ ବ୍ଲଗ୍ ଷ୍ଟାର୍ଟ କରିଛି, ସେ ବାହାରିଛି ଫଟୋ ଉଠେଇବ। ସେଥିଲାଗି ମୁଁ ଇଏ କରିଦେଲି, ମାନେ ମୁଁ କହିଲି ଆଗେ ଭିଡ଼ିଓ ଟିକେ ବନେଇ ଦେଇକି ତାପରେ ଫଟୋ ଉଠେଇବା। ମୋ ଭଣଜା ମାନେ ପୋଜ୍ ଦେଇକି ବସିଗଲା ଫଟୋ ଉଠେଇବ ବୋଲି। ମୁଁ ତାକୁ ଡାକିଲି, ଆସ, ମାନେ ଭିଡ଼ିଓ କରୁଛି ମୁଁ। ତାପରେ ଆମେ ଆସିଲୁ, ମାନେ ମୋ ଦେଇ ହେରିକା ବସିଛନ୍ତି, ସେଠିକି ଆମେ ଆସିଲୁ ଫାଷ୍ଟ। ସେଠି ଆସିଲୁ, ମୋ ସେକରେ ମୋ ଭାଇ ଆଉ ଦେଇ ଫଟୋ ଉଠଉଛନ୍ତି। ମୋ ଭାଣିଜୀ ଡାହାଁ କରେ ବସିଲା, ଭାଣିଜୀ ବସିଲା ବାଁ କରେ, ଭଣଜା ବସିଲା। ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓ ହେଉଛି ଆଉ ଭଏସ୍ ବି ଫାଷ୍ଟ ଟାଇମ୍ ପାଇଁ ଦେଉଛି। କେମିତି ଲାଗୁଛି କମେଣ୍ଟ କରିବେ ଆଉ ଭିଡ଼ିଓର କ୍ୱାଲିଟି କେମିତି ଅଛି ଜଣାଇବେ। ଏକରେ ମୋ ଦେଇ ଭାଇ ଫଟୋ, ମାନେ ଫଟୋ ଉଠାଉଛନ୍ତି ଏକରେ, ଆମେ ଏକରେ ବସି ମୁଁ ବ୍ଲଗ୍ କରୁଛି। ପ୍ଲସ୍ ଆ ପରେ ବି କିଛି ମୁଁ ବି କିଛି ଫଟୋ ନେଇଛି। ମୋତେ ତ ଏଡ଼ିଟିଂ ଜଣା ନାହିଁ ଠିକ୍ସେ, ମୁଁ ସେଥିଲାଗି ମାନେ ଫଟୋ ଫଟୋ କିଛି ଇଏ କରିପାରୁନି। ନର୍ମାଲି ଯେତିକି ମାନେ ଭଏସ୍ରେ ମାନେ ଭିଡ଼ିଓ କରିଛି, ତାକୁ ଟିକେ ଭଏସ୍ ଦେଇକି। ଫାଷ୍ଟ ଟାଇମ୍ ୟୁଟ୍ୟୁବରେ କିଛି କଣ୍ଟେଣ୍ଟ ପଡ଼ିନି, ମ୍ୟୁଜିକ୍ 2 ବର୍ଷ ହେଲା କିଛି ପଡ଼ିନି ବୋଲିକି ମୁଁ ଫାଷ୍ଟ ଟାଇମ୍ ପାଇଁ ମାନେ ବ୍ଲଗ୍ରେ କରିଦେଲି, ଗାଁକୁ ଆସିଛି ବୋଲି। ମୋ ଭାଣିଜୀ ଯାଇକି ଫଟୋ ଉଠେଇବ ବୋଲି ଲୁକ୍ ଦେଉଛି, ମାନେ କିନ୍ତୁ ପୋଜ୍ ଦେଉଛି, ମୁଁ ଉଠଉନି ତା ଫଟୋ। ମୁଁ କହିଲା ଭିଡ଼ିଓ ସରୁ, ଫଟୋ ଉଠେଇବା ସାଙ୍ଗ ହେଇକି। ଏଠୁ ଆମେ ଯାଇଥିଲୁ ତାପରେ ଫଟୋ ଉଠେଇବାକୁ, ମାନେ ଦେଓଝରର ମାନେ ୱାଟରଫଲ୍ ଅଛି। ୱାଟରଫଲ୍ରେ ସେକରେ ମାନେ ଦେଇ ଆଉ ଭାଇ ଫଟୋ ଉଠାଉଥିଲେ, ଏକରେ ଭଣଜା, ମୁଁ, ଭାଣିଜୀ, ମାନେ ମୁଁ ଭାଣିଜୀ କାଖେଇକି ଫଟୋ ଉଠି ମାନେ ଭିଡ଼ିଓ କଲେ ଫାଷ୍ଟ। ତାପରେ ଆମେ ବି ଫଟୋ ଉଠେଇଲୁ। ମସ୍ତ ମାନେ ଲୋକେସନ୍ଟା ମାନେ ବହୁତ ବଢ଼ିଆ ଥିଲା, ଥଣ୍ଡା ବି ଲାଗୁଥିଲା। ଗାଧେଇବା ଲୋକ ବି ସବୁ ଗାଧଉଥିଲେ। ଯେହେତୁ ଆମେ ଗାଧେଇକି ଯାଇଥିଲୁ ଆଉ ମାନେ ଗାଧେଇଲୁନୁ। ଲୋକେସନ୍ ବହୁତ ବଢ଼ିଆ ହେଇଛି, ଦେଖୁଥିବେ ଝରଣାରୁ ମାନେ ପାଣି ଝରୁଛି ଠିକ୍ସେ। ସେକରେ ମାନେ ଭାଇ ଆଉ ଦେଇ ଫଟୋ ଉଠୁଛନ୍ତି, ଏକରେ ଆମେ ବି ମାନେ ମୁଁ ବି ଧୀରେ ଧୀରେ ଯାଇ ଫଟୋ ଉଠେଇଲି। ପ୍ଲସ୍ ମୁଁ ବି ଯାଇକି ପାଖକୁ ଯାଇକି ଟିକେ ଭିଡ଼ିଓଟା ସୁଟ୍ କଲି ନିଜେ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରିବେ, ଜଣାଇବେ। ଯଦି ଆଗକୁ ଏମିତି ବ୍ଲଗ୍ ଦରକାର କହିବେ, ନହେଲେ ମ୍ୟୁଜିକ୍ ଦରକାର ହେଲେ ମ୍ୟୁଜିକ୍ ଆସିବ, ଧୀରେ ଧୀରେ ଆସିବ। ଏବେ କିଛି ଦିନ ପାଇଁ ଏମିତି ବ୍ଲଗ୍ ଟିକେ ଆସିବ, ମାନେ କିଛି କଣ୍ଟେଣ୍ଟ ଆସିବ। ଦେଖିବା ଆପଣଙ୍କୁ କେମିତି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଏମିତି ବ୍ଲଗ୍ ଆସିବ, ନହେଲେ ପୁଣି ଫୋର୍ ଇଡ଼ିଅଟ୍ ମ୍ୟୁଜିକ୍ କ୍ରିଏସନ୍ରେ ମ୍ୟୁଜିକ୍ ହିଁ ଆସିବ। ଭଣଜାକୁ ମୋବାଇଲ ଦେଇଦେଲି ସୁଟ୍ କରିବ ବୋଲି। ସେ ସୁଟ୍ କଲା, ମୁଁ ଆରାମସେ ମଜା ନେଲୁ। ରଖୁଛି। ଫୋର୍ ଇଡ଼ିଅଟ୍ ମ୍ୟୁଜିକ୍ କ୍ରିଏସନ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ। Thank you.